ସାର୍ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କ'ଣ କାର୍ଯ୍ୟକ୍ରମ ଆସିଥିଲା? ବ୍ୟୁରୋ ରିପୋର୍ଟ, ଓଡ଼ିଶା ଅପଡେଟ୍ ଲାଇଭ୍। ବ୍ୟବସ୍ଥା ଅନୁସାରେ ଆଜି ରୋଗୀ କଲ୍ୟାଣ ସମିତିର ବୈଠକ ଡେଲାଙ୍ଗ ସିଏସ୍ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଡକ୍ଟର ତ୍ରିପାଠୀ ଥିଲେ ଏବଂ ସମସ୍ତ ଅଧିକାରୀମାନେ ଥିଲେ। ଚେୟାରମ୍ୟାନ୍ ପଞ୍ଚାୟତ ସମିତି, ବିଡ଼ିଓ ପଞ୍ଚାୟତ ସମିତି ଡେଲାଙ୍ଗ ସମସ୍ତେ ଉପସ୍ଥିତ ଥିଲେ ଏବଂ ପ୍ରତିବର୍ଷ ପରି କିଭଳି ଭାବରେ ମେଡ଼ିକାଲର ବିଭିନ୍ନ କାର୍ଯ୍ୟକ୍ରମ, କିଭଳି ଭାବରେ ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଠିକ୍ସେ ଯୋଗାଇ ଦେବ, ବିଭିନ୍ନ ରୋଗୀମାନଙ୍କୁ ହସ୍ପିଟାଲରେ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେଥିପାଇଁ ଆଜି ବୈଠକ ଆଲୋଚନା କରାଯାଇଥିଲା ଏବଂ ବିଗତ ଦିନରେ କିଭଳି ଭାବରେ ହସ୍ପିଟାଲର ଉନ୍ନତି, ଲୋକମାନଙ୍କର ରୋଗୀମାନଙ୍କର ସୁବିଧା ସୁଯୋଗ ଅଧିକା ରୂପେ ମିଳିପାରିବ ତା ବ୍ୟବସ୍ଥା ପାଇଁ ଆଲୋଚନା କରାଯାଇଥିଲା। ନିଶ୍ଚିତ ଭାବରେ ଡେଲାଙ୍ଗ ହସ୍ପିଟାଲକୁ ସବୁବେଳେ ରୋଗୀଙ୍କ ସେବା ପାଇଁ ବିଭିନ୍ନ ବ୍ୟବସ୍ଥା କରିବା ପାଇଁ ଏବଂ କିଭଳି ଭାବରେ ଏଠି ଗୋଟେ ଗାଇଡ଼ିଂ ଡକ୍ଟର, ଅଲ୍ଟ୍ରାସାଉଣ୍ଡ ମେସିନ୍ ଏସବୁ ବ୍ୟବସ୍ଥା ହେବ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି, ସେ ବିଷୟ ବି ଏଠି ଚର୍ଚ୍ଚା କରାଗଲା, ତା ବି ବ୍ୟବସ୍ଥା କରାଯିବ। ଗାଇଡ଼ିଂ ଡକ୍ଟର ଆସିଲେ ଏଠି ଆମ ଡେଲାଙ୍ଗ ସ୍କିମ୍ ଇଜ୍ ଅଲ୍ସୋ ଆଟାଚ୍ଡ ଟୁ ଦ ଆର୍ବିଆଇ ଡିଜିଟାଲ୍ କରେନ୍ସି ପାଇଲଟ୍ ପ୍ରୋଜେକ୍ଟ, ଦ ଓମେନ୍ କ୍ୟାନ୍ ସ୍ପେଣ୍ଡ ଦ ମନି ହ୍ୱେନ୍ ଏଭର ଦେ ୱାଣ୍ଟ ଡିଜିଟାଲି। ଆଇ କଂଗ୍ରାଚୁଲେଟ୍ ଦ ଓମେନ୍ ଫର ଗେଟିଂ ଏନ୍ରୋଲ୍ଡ ଇନ୍ ଦ ସ୍କିମ୍, ସେଡ୍ ପିଏମ୍ ମୋଦି ଟୁଡେ।